ଗଜପତି ଜିଲ୍ଲାର ପାରଳାଖେମୁଟି ରାୟଗଡ଼ କାଶୀନଗର ରାଉଦୟଗିରି ନୂଆଗଡ଼ ଗୋଷାଣୀ ବ୍ଲକ ସମେତ ମୋହନା ବ୍ଲକରେ ମହାଧୁମଧାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଏଠାକାର ହିନ୍ଦୁ ସମାଜର ଭାବାବେଗପୂର୍ଣ୍ଣରେ ପାଳନ କରୁଛନ୍ତି। ଏହି ଶୁଭମୁହୂର୍ତ୍ତ ଅବସରରେ ମୋହନାର ପାଞ୍ଚଟି ପଞ୍ଚାୟତର ହିନ୍ଦୁ ସମାଜ ସମେତ ହନୁମାନ ମନ୍ଦିର ପରିଚାଳନା କମିଟି, ଏମ୍କେସିଜି ଯୁବକ ସଂଘ, ବଣିକ ସଂଘ, ସାମ୍ବାଦିକ ସଂଘ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସକାଳୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାମଯଜ୍ଞ, ଘୃତଯଜ୍ଞ, 108 ହନୁମାନ ଚାଳିଶା ପଠନ, ଅନ୍ନଯଜ୍ଞ ଚାଲିଥିବାବେଳେ ଅପରାହ୍ନ 12ଟାରେ 7000 ଉର୍ଦ୍ଧ ଆବାଳ ବୃଦ୍ଧ ବନିତା ରାମଭକ୍ତ ସ୍ଥାନୀୟ ହନୁମାନ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି ହାତରେ ଜୟ ଶ୍ରୀରାମ ଲେଖାଥିବା ପତାକା ଧରି ନାଚ ନୃତ୍ୟ ସଂକୀର୍ତ୍ତନ କରି ସରକାରୀ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। କିଛି ଭକ୍ତ ରାମ ଲକ୍ଷ୍ମଣ ସୀତା ହନୁମାନ ବାଳି ସୁଗ୍ରୀବ ବେଶରେ ନିଜକୁ ସଜ୍ଜିତ କରିଥିଲେ। ଏହି ପରିପ୍ରେକ୍ଷୀରେ ହନୁମାନ ମନ୍ଦିରକୁ ଆଲୋକମାଳାରେ ସଜ୍ଜିତ, ରଙ୍ଗ ଦେବା ଓ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ସୁଶୋଭିତ କରାଯାଇଥିବା ଦେଖିବାକୁ ମିଳିଛି। ଗାଁର ମହିଳାମାନେ ଦାଣ୍ଡଦୁଆରକୁ ଗୋବର ଲିପି ଝୋଟି ଚିତା ପକାଇ ପୂର୍ଣ୍ଣ କଳସ ରଖି ରାମଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। 500 ବର୍ଷର ପ୍ରତୀକ୍ଷା ପରେ ରାମଙ୍କ ଆଗମନରେ ଲୋକେ ଆତ୍ମବିଭୋର ହୋଇ ଉଠିଥିବା କହିଛନ୍ତି। 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହୋଇଛି, ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଉଛି, ଭାରତ ବର୍ଷରେ ସାରା ବିଶ୍ୱରେ ଏହି ଉତ୍ସବ ପାଳନ ହେଉଛି, ଗଜପତି ଜିଲ୍ଲା ମୋହନାରେ ମଧ୍ୟ ଆମେ ଏହି ଉତ୍ସବ ବହୁ ଆଡମ୍ବରରେ ପାଳନ କରୁଛୁ। ହଜାର ହଜାର ସଂଖ୍ୟା ଭକ୍ତ ଆସି ମୋହନା ଗ୍ରାମରେ ଉପସ୍ଥିତ ହୋଇ ଏଠାରେ ଋତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଏବଂ 108 ହନୁମାନ ଚାଳିଶା ଏବଂ ନଗର ପରିକ୍ରମା ସହିତ ବହୁ ଆନନ୍ଦରେ ଉଲ୍ଲାସରେ ଆମ ଏହି ଉତ୍ସବ ପାଳନ କରୁଛୁ। ରାତିରେ ମଧ୍ୟ ଦୀପାବଳି, ଦ୍ୱିତୀୟ ଦୀପାବଳିର କାର୍ଯ୍ୟକ୍ରମ ରହିଛି ଏବଂ ଆମ ମୋହନାର ଯେଉଁ ଜାତୀୟ ସଂଘ ଅଛି ତା ତରଫରୁ ଆମେ ମଧ୍ୟ ସମସ୍ତେ ରାମ ଲକ୍ଷ୍ମଣ ସୀତା ହନୁମାନ ବେଶଧାରୀ ହୋଇ ଆଜି ଆମେ ବହୁ ଆଡମ୍ବର ସହିତ ଉଲ୍ଲାସର ସହିତ ଏହି ଉତ୍ସବ ପାଳନ କରୁଛୁ ଏବଂ ଆସନ୍ତା ଦିନ ଠାରୁ ରାମ ରାଜ୍ୟର ନିର୍ମାଣ ନିଶ୍ଚିତ ରୂପେ ଆମେ ଦେଖିବା, ସେହି ରାମ ରାଜ୍ୟ ଦେଖିବା ପାଇଁ ବୋଲି ବହୁ ଆଡମ୍ବରରେ ଆମେ ଅପେକ୍ଷା କରିଥିଲୁ, ଏଣୁ ଆମେ ଆଜି ରାମ ରାଜ୍ୟ ଦେଖିପାରିଥିବାରୁ ବହୁତ ଖୁସି ଅଛୁ। ସାରା ବିଶ୍ୱରେ ଆଜି ଉତ୍ସବର ମାହୋଲ ଅଛି, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ତାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଆଜି ହଉଛି, ଆଉ ଆଜି ଆମର ଏଇଠି ମୋହନାରେ ଘରେ ଘରେ ଉତ୍ସବ ପାଳନ ହଉଛି, ଆଉ ଦୀପ ପ୍ରଜ୍ୱଳନ ବି ଆଜି ହବ ଏବଂ ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ଏବଂ ସମସ୍ତଙ୍କ ଘରେ ଆଜି ସମସ୍ତେ ଏଇଠି ଘରୁ ବାହାରିକି ରାଜରାସ୍ତାକୁ ଆସିଛନ୍ତି, ଆଉ ପ୍ରଭୁଙ୍କର ଯୋଉ ଆଗମନକୁ ଆଉ ଯୋଉ ପ୍ରାଣ ପ୍ରତିଷ୍ଠା ହେଇଛି ମନ୍ଦିରର ଏହି ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ବହୁ ଆଡମ୍ବରରେ ସହକାରେ ସମସ୍ତେ ଭାବ ଭକ୍ତିରେ ଭାବ ବିହ୍ୱଳ ହେଇ ତାଙ୍କର ଭକ୍ତିରେ ସମସ୍ତେ ଯେଉଁଭଳି ଭାବରେ ଉତ୍ସବ ପାଳନ କରିଛନ୍ତି ଏଇଟା ସାରା ବିଶ୍ୱ ଦେଖୁଛି ଏବଂ ଆଗାମୀ ଦିନରେ ଘରେ ଘରେ ରାମଙ୍କର ପ୍ରତିଷ୍ଠା ହବ ଏବଂ ରାମ ରାଜ୍ୟ ଭାରତ ବର୍ଷରେ ଆସିବ ଏହି ଆଶା ସମସ୍ତଙ୍କ ମନରେ ଅଛି ଏବଂ ଉତ୍ସାହ ଅଛି ଏବଂ ଭାଇଚାରା ବି ଆଗକୁ ରହିବ, ଜାତି ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇ ଏହି ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ୟୁ ନ୍ୟୁଜ୍।